ଦେଶ ପାଇଁ ଦୁଃଖଦ ଖବର। ସିକିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 16 ସେନା ଯବାନ ସହିତ 4 ଗୁରୁତର। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିଲା। ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ। ଭାରତ ଚୀନ ସୀମା ଉତ୍ତର ସିକିମ ଚେମା ନିକଟରେ ଘଟିଯାଇଛି ମର୍ମନ୍ତୁଦ ଦୁର୍ଘଟଣା। ଘାଟି ରାସ୍ତାରେ ଯବାନଙ୍କୁ ନେଇ ଯାଉଥିବା ଆର୍ମି ଟ୍ରକ୍ ଖାତକୁ ଖସି ପଡ଼ିଲା। ଏହି ଦୁର୍ଘଟଣାରେ ଭାରତୀୟ ସ୍ଥଳ ବାହିନୀର 16 ଜଣ ଯବାନ ଶହୀଦ ହୋଇଛନ୍ତି। 16 ଶହୀଦଙ୍କ ମଧ୍ୟରେ 3 ଜଣ ଜୁନିୟର କମିଶନ ଅଫିସର ଥିବାର ଜଣାପଡ଼ିଛି। ଶୁକ୍ରବାର ସକାଳେ ଗାଡ଼ିଟି ଚଟନରୁ ଥାଙ୍ଗୁ ଆଡ଼କୁ ଯାଉଥିଲା, ସେତିକିବେଳେ ଜେମାଠାରେ ଭାରସାମ୍ୟ ହରାଇ ଆର୍ମି ଟ୍ରକ୍ଟି ଏକ ଖାଇକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 4 ଜଣ ଯବାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏୟାରଲିଫ୍ଟ ଜରିଆରେ ବେଙ୍ଗଲ ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ସିକିମରେ ସେନା ଗାଡ଼ିର ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଶହୀଦ ସୈନ୍ୟମାନଙ୍କର ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ଯବାନମାନଙ୍କର ରାସ୍ତା ଦୁର୍ଘଟଣାର ମୃତ୍ୟୁରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଶହୀଦ ଯବାନମାନଙ୍କର ସେବା ଓ ପ୍ରତିବଦ୍ଧତା ପାଇଁ କୃତଜ୍ଞତା ପ୍ରକାଶ କରିବା ସହିତ ଶହୀଦମାନଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଦୁର୍ଗମ ଅଞ୍ଚଳରେ ବୀରତ୍ୱର ସହିତ ଦେଶର ସୁରକ୍ଷା କରୁଥିବା ଏହି ଯବାନମାନେ ସାହସ ଓ ବୀରତ୍ୱର ପରାକାଷ୍ଠା ବୋଲି ଟ୍ୱିଟ୍ କରି କହିଛନ୍ତି ଏବଂ ଏହା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଦେଶ ପାଇଁ ଦୁଃଖଦ ଖବର। ସିକିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 16 ସେନା ଯବାନ ସହିତ 4 ଗୁରୁତର। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିଲା। ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ। ଭାରତ ଚୀନ ସୀମା ଉତ୍ତର ସିକିମ ଚେମା ନିକଟରେ ଘଟିଯାଇଛି ମର୍ମନ୍ତୁଦ ଦୁର୍ଘଟଣା। ଘାଟି ରାସ୍ତାରେ ଯବାନଙ୍କୁ ନେଇ ଯାଉଥିବା ଆର୍ମି ଟ୍ରକ୍ ଖାତକୁ ଖସି ପଡ଼ିଲା। ଏହି ଦୁର୍ଘଟଣାରେ ଭାରତୀୟ ସ୍ଥଳ ବାହିନୀର 16 ଜଣ ଯବାନ ଶହୀଦ ହୋଇଛନ୍ତି। 16 ଶହୀଦଙ୍କ ମଧ୍ୟରେ 3 ଜଣ ଜୁନିୟର କମିଶନ ଅଫିସର ଥିବାର ଜଣାପଡ଼ିଛି। ଶୁକ୍ରବାର ସକାଳେ ଗାଡ଼ିଟି ଚଟନରୁ ଥାଙ୍ଗୁ ଆଡ଼କୁ ଯାଉଥିଲା, ସେତିକିବେଳେ ଜେମାଠାରେ ଭାରସାମ୍ୟ ହରାଇ ଆର୍ମି ଟ୍ରକ୍ଟି ଏକ ଖାଇକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 4 ଜଣ ଯବାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏୟାରଲିଫ୍ଟ ଜରିଆରେ ବେଙ୍ଗଲ ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ସିକିମରେ ସେନା ଗାଡ଼ିର ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଶହୀଦ ସୈନ୍ୟମାନଙ୍କର ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ଯବାନମାନଙ୍କର ରାସ୍ତା ଦୁର୍ଘଟଣାର ମୃତ୍ୟୁରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଶହୀଦ ଯବାନମାନଙ୍କର ସେବା ଓ ପ୍ରତିବଦ୍ଧତା ପାଇଁ କୃତଜ୍ଞତା ପ୍ରକାଶ କରିବା ସହିତ ଶହୀଦମାନଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଦୁର୍ଗମ ଅଞ୍ଚଳରେ ବୀରତ୍ୱର ସହିତ ଦେଶର ସୁରକ୍ଷା କରୁଥିବା ଏହି ଯବାନମାନେ ସାହସ ଓ ବୀରତ୍ୱର ପରାକାଷ୍ଠା ବୋଲି ଟ୍ୱିଟ୍ କରି କହିଛନ୍ତି ଏବଂ ଏହା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।